ଶ୍ରୀରାମ, ଜୟ ଶ୍ରୀ ନାରାୟଣ, ଗୋଲପତି ବିଷ୍ଣୁ କି ଜୟ। ଆଜିର ବିଚାର, ଲୋକମାନେ କହୁଛନ୍ତି ମୋତେ ଭକ୍ତିରେ ଉପାସନାରେ ମନ ଲାଗୁନି, ପ୍ରଭୃତି କେମିତି ଲାଭ କରିବି? ଆଜିକାଲିର ଦୁନିଆରେ ଲୋକମାନେ ନିଜ ଶରୀରକୁ ସଜଉଛନ୍ତି, କିନ୍ତୁ ମନକୁ କେହି ସଜଉନାହାନ୍ତି। ମନକୁ ଶୁଦ୍ଧି କରୁନାହାନ୍ତି, ଶରୀରକୁ ଶୁଦ୍ଧି କରୁଛନ୍ତି। ଯେଉଁ ଯାଏଁ ଶରୀରକୁ ଛାଡ଼ି ମନକୁ ଶୁଦ୍ଧି କରିନାହ, ସେହି ପର୍ଯ୍ୟନ୍ତ ତୁମେ ଶୁଦ୍ଧି ହୋଇନାହ, ପ୍ରଭୃତି ହୋଇପାରିବ ନାହିଁ। ଶରୀରକୁ ନ ସଜେଇ, ଶରୀରକୁ ଶୁଦ୍ଧି ନ କରି ଯଦି ମନକୁ ଶୁଦ୍ଧି କରିଦେବ, ତାହେଲେ ସେ ତାଙ୍କ କୃପାରୁ ପ୍ରସିଦ୍ଧି ଲାଭ କରିବ, ପ୍ରଭୃତି ଲାଭ କରିବ। କାହା କୃପାରୁ? ନା ହନୁମାନଙ୍କ କୃପାରୁ। କାହିଁକି ନା ଅଷ୍ଟି ସିଦ୍ଧି ନବନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ହନୁମାନଙ୍କ କୃପାରୁ ଯଦି ମନକୁ ଶୁଦ୍ଧି କରିବ, ତାହେଲେ ପ୍ରସିଦ୍ଧି ଲାଭ କରିବ। ପ୍ରସିଦ୍ଧି ଲାଭ କଲେ ପ୍ରଭୃତି ଲାଭ କରିବ। ପ୍ରଭୃତି ଲାଭ କଲେ ସମସ୍ତ ପୂଜା ପାଠ, ଭକ୍ତିରେ ଉପାସନା ମନ ଲାଗିବ। ତେଣୁକରି ମନକୁ ଶୁଦ୍ଧି କରନ୍ତୁ, ନା କି ଶରୀରକୁ। ସୀତାରାମ।